हेलो फ्रेंड्स, आम चैनल को स्वागत। आज आम दशम श्रेणी गणितर एफ टू पाई किसी इम्पोर्टेंट सैंपल सेट नहीं आसचु, जहाँ तुम्हें निश्चित रूपे परीक्षा साहय कर, जहाँ तुमको 90% अधिक नंबर रखे साहय कर। तुम्हें जदि ए प्लस ग्रेड रखार आग्रह अच्छे, तेल भिडियोटी को आरंभ शेष पर्यटन देखा। समस्त गणित निज निज खात सल्व करे, गणित सब सल्व कर खात लिखने अधिक रु अधिक भिडियो आम चैनल सहित जोड़ रहा। तेल प्रथम प्रश्न आम देखा, ये दे एक तीन पाँच सात एपी एस पचीस केत तो एस पचीस केत आम जानते। ये प्रथम पद आम ए हो, एक साधारणतर डी होन माइनस एक दुई हो। तो आम एसएन सूत्र आम समस्त जानते, एसएन सूत्र हूँ एन बै टू इंटु टू ए प्लस एन माइनस वन इंटु डी। तो एस पचीस आमको पचार तेनाली एस पचीस सूत्र पकईनवा, ये एस पचीस होमर तो ये आमर हो पचिश बै एन बै टू कहे आमर हो के पचिस बै दुई इंटु टू ए कहले आमर एक प्लस एन माइनस वन पचिश माइनस वन इंटु डी कहले दुई। तो ये आमर हो गला देखा जो उभये तुम दुई रही, ये आम देखिपारे ये आम दुई रही, ये भी दुई अच्छे, ये भी दुई अच्छे। तेनाली कौन कर दुईटा जगह दुई गोटे आम कमन नहीं जाए, जदि कमन नहीं जाए तो ये आमर हो गला पचिश बै दुई इंटु दुई, ये रहा एक प्लस चबीस माइनस पचिश माइनस एक चबीस। तो दुई दुई कटिगला, ये रहा आमर पचिश इंटु पचिश, पचिश रे पचिश गुणिले आमर हो गला उत्तर छःश पचिश। यहाँ हो गला आमर आंसर छःश पचिश होगा, ये आमर आंसर। तो नेक्स्ट प्रश्न आम देखा, तो ये उत्तर है छःश पचिश, ऑप्शन सी है उत्तर। नेक्स्ट प्रश्न आम देखा, प्रश्न नंबर दुई, एक त्रिभुजर कोण मानकर परिमाण समांतर अनुक्रम थी, एक त्रिभुजर कोण मानक परिमाण जब समांतर अनुक्रम अच्छे तेल बृहत्तम कोणर परिमाण केत। तो आम देखा जो गोटे त्रिभुजर जो तीन टा कोण रहा, तीन जगह कोण से कहे आम समांतर अनुक्रम रहा। आम कौन करा ना समांतर अनुक्रम रही कोण तीन टू आम के ना गोटे नहीं जा ए प्लस डी नहीं जा गोटे ए नहीं जा गोटे ए माइनस डी नहीं जा। आम जानते त्रिभुजर तीन टा जगह जो कोण को आम मिसेवा आम जानते त्रिभुजर तीन कोण समस्त 180 डिग्री, तेणु आम तीनो जगह कोण को मिसेदे। तो आम डी को डी काटि नेबा, एठ रहिला केते आमर थ्री ए इक्वाल टू 180, तो ए इक्वाल टू होइजो आमर 180 बाय 3 एगला 60। तले आम देखिले गोटे कोण होगा आमर 60, तो आम देखिले जो आमको तीन टा कोण से देइथिला, तीन टा कोण भितर गोटे कोण होगा केते ए होगा आमर 60। तो सी कहे एपट को आमर जी कमेबा एपट को पुणे से बढ़ेगा, जहाँफल सी एपि रहीपर। तो आम देखा जो 60 जी कमेबा 60 से बढ़ेगा, पुणी सी मिसेला बेलू के आमर 180 रु 60 पड़े जाए 120 रहा। तेल आम 120 को जो देखा तेल उभयपटे बढ़े 60 रु 120 रहा 60, 60 को जब आम दि भाग करदे 120 रु रहा 60 गला रहा 60, 60 को आम दि भाग कलेगला 30। तेल एपटे आम 30 कमेदे एपटे 30 बढ़ेदे, तेल 30 60 90, 30 60 90 एपि रहा। बृहत्तम कोणटी आमर हो गला केते 90 है, ऑप्शन बी है ये उत्तर, बृहत्तम कोणटी हम 90। प्रश्न नंबर तीन आम देखा, निर्दिष्ट नियम को नहीं अनुक्रम को कौन कह जाए, निर्दिष्ट नियम को नहीं अनुक्रम को आम कौन कह ना ऑप्शन सी प्रगति बोली कह। प्रश्न नंबर चार आम देखा, एपी तीनो पदर गुणफल नह जोगफल नह और गुणफल चबीस संख्यात्रय के आम कह ठीक सेमती आम ना जे एपी तीनो पद मनकर गोटे हूँ ए प्लस टी गोटे ए आ गोटे ए माइनस टी। तो सी कहे तीनो जाक मिसेदे नह तेल आम काटिनि ए डी को डी कटिले थ्री एगला नह तेल एगला आमर तीन। सी कहे पदगुड़िकर गुणफल चबीस, गुणफल कहले कौन हम ना गुणे तीनो ए प्लस टी इंटु ए इंटु ए माइनस टी गुणिले आमर के चबीस गुणीदे ए प्लस बी एटा होगा आम ए प्लस बी इंटु ए माइनस बी ए स्क्वेर माइनस बी स्क्वेर इंटु ए इक्वाल टू चबीस। तो ए रूल्य आम तीन तेल ए जगार तीन पकड़े तीन रक्वेर नह माइनस डी स्क्वेर इंटु तीन इक्वाल टू चबीस। तो ये आम देखा के आमर ना नह माइनस डी स्क्वेर इक्वाल टू चबीस बै तीन, चबीस बै तीन हो गला आमर हो आठ। तेल ये आम देखा माइनस डी स्क्वेर इक्वाल टू ये आम देखा जे माइनस डी स्क्वेर इक्वाल टू आठ माइनस नह इक्वाल टू माइनस एक, माइनस माइनस उभय पटर काटिदे डी स्क्वेर इक्वाल टू आसला एक। तेल आम देखा पद तीनो के पचार ना ए प्लस डी ए हूँ आमर के तीन प्लस एक गोटे होगा चार
ଆଉ ଗୋଟେ ପଦ ଦେଇଛି ଏ ଏ କହିଲେ ଆସିଛି ଆମର ତିନି, ଆଉ ଗୋଟେ ହେଉଛି ଏ ମାଇନସ୍ ଡି, ଏ ମାଇନସ୍ ଡି କହିଲେ ତିନି ମାଇନସ୍ ଡି, ତିନି ମାଇନସ୍ ଏକ ହେଇଗଲେ ଆମର ହେଇଗଲା ଦୁଇ। ତାହେଲେ ଉତ୍ତର ହେଲା ଚାରି ତିନି ଦୁଇ ବା ଦୁଇ ତିନି ଚାରି ମଧ୍ୟ ଆମେ କହିପାରିବା। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଗଲା ଦୁଇ ତିନି ଚାରି ସଂଖ୍ୟାତର ଏପ୍ରିଲ ରହିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର ପାଞ୍ଚ। ତିନି ଏକ୍ସ ପାଞ୍ଚ ଏକ୍ସ ତେର ଏପ୍ରିଲ ରହିଲେ ଏକ୍ସର ମୂଲ୍ୟ କେତେ ହେବ? ଆମେ ଏଭଳି ଗଣିତ ଆଗରୁ କରିଛନ୍ତି ଯେ ପାଞ୍ଚ ଆଉ ତେର ଭିତରେ ଯଦି ଏକ୍ସ ରହିଲା ତାହେଲେ ପାଞ୍ଚ ଆଉ ତେରକୁ ମିଶାଇକି ଦୁଇରେ ଭାଗ କଲେ ଏକ୍ସ ସହିତ ସମାନ ହେବ। ତାହେଲେ ପାଞ୍ଚ ପ୍ଲସ୍ ତେର ବାଇ ଦୁଇ ଇକ୍ୱାଲ୍ ଟୁ ଏକ୍ସ। ତ ଆମେ ଦୁଇକୁ ସେପଟେ ନେଇଯିବା, ପାଞ୍ଚର ତେର ମିଶିଲେ ହେଇଯିବ ଆମର ପାଞ୍ଚ ପ୍ଲସ୍ ତେର ହେଇଗଲା ଅଠର, ଅଠର ବାଇ ଦୁଇ ଇକ୍ୱାଲ୍ ଟୁ ଏକ୍ସ, ଅଠର ବାଇ ଦୁଇ ଆମେ କାଟିଦେବା, ଏକ୍ସ ଇକ୍ୱାଲ୍ ଟୁ ଆସିଲା ଆମର ନଅ। ଆନ୍ସର୍ ହେଇଗଲା ଏଠି ଆମର ଅପସନ୍ ବି ହେଇଗଲା ନଅ। ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର ଛଅ। ଦୁଇ ଓ ଶହେ ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିକୁ ତିନି ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଆମେ ଦେଖିବା ଦୁଇରୁ ଶହେ ମଧ୍ୟରେ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କହିଲେ ଆମେ କେଉଁଟା କହିବା ନା, ଦୁଇ ପରେ ଅଯୁଗ୍ମ ସଂଖ୍ୟା ଆସିବ ଆମର ତିନି, ତିନି ପରେ ଆସିବ ପାଞ୍ଚ, ପାଞ୍ଚ ପରେ ଆସିବ ଆମର ସାତ, ଅଯୁଗ୍ମ ସଂଖ୍ୟା ଏମିତି ବଢ଼ି ବଢ଼ି ଆମର ଯିବ, ଶହେରୁ କମ୍ ହେଲେ ଅନେଶ୍ୱତ ହେବ। ତାହେଲେ ଆମେ ଦେଖିବା ତିନିରୁ ଅନେଶ୍ୱତ ପର୍ଯ୍ୟନ୍ତ ଆମର ଏଠି କେତୋଟି ସଂଖ୍ୟା ରହିବ? ତାହେଲେ ଏଠି ଏ ହେଇଗଲା ଆମର ତିନି, ଡି ହେଇଗଲା ଆମର ଦୁଇ, ତ ଏଇଠି ଆମେ ଶେଷ ପଦଟି ହେଉଛି ଆମର ଟିଏନ୍, ଟିଏନ୍ ଇକ୍ୱାଲ୍ ଟୁ ଅନେଶ୍ୱତ। ଆମେ ଟିଏନ୍ର ସୂତ୍ର ଜାଣିଛନ୍ତି, ଏ ପ୍ଲସ୍ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡି ଇକ୍ୱାଲ୍ ଟୁ ଅନେଶ୍ୱତ। ଏ କହିଲେ ତିନି, ଏନ୍ ମାଇନସ୍ ୱାନ୍ ଇଣ୍ଟୁ ଡି କହିଲେ ଦୁଇ ଇକ୍ୱାଲ୍ ଟୁ ଅନେଶ୍ୱତ। ତାହେଲେ ଏନ୍ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ତିନିକୁ ଆମେ ସେପଟେ ନେଇଯିବା, ମିଶାଣ ଅଛି ଫେଡ଼ାଣ ହୋଇଯିବ, ଦୁଇଟା ସେପଟେ ଗଲେ ହରଣ ହୋଇଯିବ। ତାହେଲେ ଅନେଶ୍ୱତରୁ ତିନି ଗଲେ ଛୟାନବେ ବାଇ ଦୁଇ ଇକ୍ୱାଲ୍ ଟୁ ଦୁଇ ଚଉ ଦୁଇ ଅଷ୍ଟା ଅଠଚାଳିଶ ହେଇଗଲା ଆମର ଏଠି। ତ ଆମେ ଦେଖିବା ଏନ୍ ଇକ୍ୱାଲ୍ ଟୁ ହେଇଯିବ ଆମର ଅଠଚାଳିଶ, ମାଇନସ୍ ଏକ ସେପଟେ ପଳେଇଲେ ହେଇଯିବ ଆମର ପ୍ଲସ୍ ଏକ, ଅଠଚାଳିଶ ପ୍ଲସ୍ ଏକ ଅଣଚାଶ। ତ ଏଠି ଆମର ହେଇଗଲା ଏନ୍ ହେଇଗଲା କେତେ ଆମର ଅଣଚାଶ। ତ ଆମକୁ ସିଏ ମାଗିଛି କ'ଣ ନା, ଏସବୁ ଯେଉଁ ଏତିକି ପଦ ଅଛି ଏତିକି ଅଣଚାଶଟି ପଦ ହେଲା ଆମର, ଏସ୍ ଏଇଠି ପଚାରିଛି ଆମକୁ ଏସ୍ ଅଣଚାଶ କେତେ ହେବ। ତ ଆମେ ଯେହେତୁ ଏସ୍ ଅଣଚାଶ ସୂତ୍ରରୁ ଏନ୍ ବାଇ ଅଣଚାଶ ବାଇ ଦୁଇ ଇଣ୍ଟୁ ଟୁ ଏ କହିଲେ ତିନି ପ୍ଲସ୍ ଅଣଚାଶ ମାଇନସ୍ ଏକ, ଅଣଚାଶ ମାଇନସ୍ ଏକ ହେଲେ ହେଇଗଲା ଅଠଚାଳିଶ, ଡି କହିଲେ ହେଇଗଲା ଦୁଇ। ତ ଆମେ ଦେଖିବେ ଉଭୟରେ ଯେହେତୁ ଏଠି ଦୁଇ କମନ ଆସୁଛି, ଦୁଇ ଦୁଇ ଆମେ କାଟିଦେଲେ ଅଣଚାଶ ଇଣ୍ଟୁ ଅଠଚାଳିଶ ପ୍ଲସ୍ ତିନି ଏକାବନ ହେଇଗଲା। ଅଣଚାଶକୁ ଯଦି ଆମେ ଏକାବନରେ ଗୁଣିବା ତାହେଲେ ଆମର ଉତ୍ତର ହେଇଗଲା ଚବିଶ ଅଣଚାଶ ହେଇଯିବ, ଚବିଶ ଅନେଶ୍ୱତ। ସେ କହୁଛି ଆକୁ ଆମେ କେତେ ଦ୍ୱାରା ଭାଗ କରିବା, କହୁଛି ନା ତିନି ଦ୍ୱାରା ଭାଗ କରିବା। ଯଦି ଚବିଶ ଅଣଚାଶକୁ ଆମେ ତିନି ଦ୍ୱାରା ଭାଗ କରିବା ତାହେଲେ ଏଠି ଦେଖିବା ଆମେ ଚବିଶ ଅନେଶ୍ୱତକୁ ତିନି ଦ୍ୱାରା ଯଦି ଆମେ ଭାଗ କରିବା ତାହେଲେ ଉତ୍ତର ଆମର ଆସିଯିବ ଆଠଶହ ତେତିଶ। ତାହେଲେ ଏଠି ଉତ୍ତର ହେଇଗଲା ଆମର ଅପସନ୍ ବି ହେଇଗଲା ଉତ୍ତର, ଆଠଶହ ତେତିଶ ହେଇଗଲା ଆମର ଏଠି ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର ସାତ ଆମେ ଦେଖିବା। ପ୍ରଶ୍ନ ନମ୍ବର ସାତ, ଗୋଟେ ଲୁଡ଼ୁ ଗୋଟିକୁ ଗୋଡ଼ାଇଲେ ଫଳ ସାତରୁ ଫଳ ସାତରୁ କମ୍ ଆସିବାର ଘଟଣାର ସମ୍ଭାବ୍ୟତା କେତେ? ଆମେ ଦେଖ ଜାଣିଛନ୍ତି ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ ଗୋଡ଼ାଇବା ତାହେଲେ ସେଠି ସାମ୍ପଲ୍ ସ୍ପେସ୍ ଯଦି ଆମେ ଏସ୍ ନେବା ତାହେଲେ ସେଠି ଆମେ ଦେଖିବା ଯେ ମୋଡ଼ ଏସ୍ ହେଇଯିବ ଆମର, ସାମ୍ପଲ୍ ସ୍ପେସ୍ ହେଇଯିବ ଆମର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ହେଇଯିବ। ତାହେଲେ ଏଠି ଆମର ମୋଡ଼ ଏସ୍ ହେଇଯିବ କେତେ? ଆମର ମୋଡ଼ ଏସ୍ ହେଇଗଲା ଛଅ। ତାହେଲେ ଫଳ ଯଦି ସାତରୁ କମ୍ ଆସିବ ତାହେଲେ ସାତରୁ କମ୍ ଆସିଲେ ତାହେଲେ ଆମର ଇ ମଧ୍ୟ ହେଇଯିବ କେତେ ନା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ସାତରୁ କମ୍ ହେଇଯିବ। ତାହେଲେ ଏଠି ଆମେ ଦେଖିବା ମୋଡ଼ି ହେଇଗଲା ମଧ୍ୟ ଆମର, ମୋଡ଼ି ମଧ୍ୟ ହେଇଗଲା ଛଅ। ତାହେଲେ ଆମେ ଆଣିବା ପ୍ରୋବାବିଲିଟି ଅଫ୍ ଇ ଆଣିବା, ପ୍ରୋବାବିଲିଟି ଅଫ୍ ଇ ହେଇଯିବ କ'ଣ ଆମର ନା ମୋଡ଼ି ବାଇ ମୋଡ଼ ଏସ୍, ମୋଡ଼ି ହେଉଛି ଛଅ, ମୋଡ଼ ଏସ୍ ହେଉଛି ଛଅ, ଛଅ ବାଇ ଛଅ ହେଉଛି ଏକ। ତ ଆନ୍ସର୍ ହେଇଗଲା ଅପସନ୍ ଏ ଏକ। ତେଣୁ ଫଳ ଯଦି ସାତରୁ ଏକ ଆସିବ, ସାତରୁ ସାନ ଆସିବ, ଗୋଟେ ଲୁଡ଼ୁ ଗୋଟିକୁ ଗୋଡ଼ାଇଲେ ଫଳ ସାତରୁ ଏକ ଆସିବ, ଏଇଟା ଗୋଟେ ନିଶ୍ଚିତ ଘଟଣା। ତେଣୁ ଆର ସମ୍ଭାବ୍ୟତା ହେଇଯିବ ଆମର ଏକ ହେଇଯିବ ଏହାର ସମ୍ଭାବ୍ୟତା। ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ, ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ତାହେଲେ ଗୋଟେ ବାକ୍ସରେ ପନ୍ଦରଟି ଲାଲ ବଲ୍, ବାରଟି ଧଳା ବଲ୍, ନଅଟି ନୀଳ ବଲ୍ ଅଛି, ସମାନ ଆକାର ବଲ୍ ଅଛି, ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଆମେ ଦେଖିଲେ ଏଠି ମୋଟ ବଲ୍ ହେଇଯାଉଛି ଆମର ପନ୍ଦର ବାର ନଅ, ତିନିଟା ଯାକ ମିଶିଲେ ହେଇଗଲା ଆମର ଛତିଶ। ଧଳା ବଲ୍ ସଂଖ୍ୟା ହେଉଛି ବାର, ଧଳା ବଲ୍ ସଂଖ୍ୟା ହେଉଛି ଆମର ବାର। ସେ କହୁଛି ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ତେଣୁ ଧଳା ବଲ୍କୁ ଯଦି ଆମେ ଛାଡ଼ିଦେବା ତାହେଲେ ପନ୍ଦରଟି ଲାଲ ବଲ୍ ଆଉ ନଅଟି ନୀଳ ବଲ୍ ଯେଉଁ ରହିଲା ଏ ଦୁଇଟି ମିଶିଗଲେ ହେଇଗଲା ଆମର ପନ୍ଦର ନଅ ଚବିଶ। ତାହେଲେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ଯଦି ଆମେ ଦେଖିବା, ନ ଆସିବାର ସମ୍ଭାବ୍ୟତା ଯଦି ଆମେ ଏଠି ଦେଖୁଛନ୍ତି ଧଳା ବଲ୍ ନ ଆସିବାର,
ତାହେଲେ କେତେ ହେଇଯିବ ନା ଧଳା ବଲ୍କୁ ଆମେ ଛାଡ଼ିଦେବା, ପନ୍ଦର ନଅ କେତେ ହେଇଗଲା ନା ଚବିଶ, ଚବିଶ ବାଇ ମୋଟ ବଲ୍ ହେଉଛି ଛତିଶ, ତେଣୁ ଆନ୍ସର୍ ହେଇଗଲା ଚବିଶ ବାଇ ଛତିଶ, ଅପସନ୍ ସି ହେଲା ଉତ୍ତର। ଯଦି ଧଳା ବଲ୍ ଆସିବାର ସମ୍ଭାବ୍ୟତା କହିଥାନ୍ତେ ତାହେଲେ ଆମେ ବାର ବାଇ ଛତିଶ କରିଥାନ୍ତେ, ଏକ ବାଇ ତିନି ହୋଇଥାନ୍ତୁ। ଯଦି ଆମେ ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର ନହ ଦେଲା ଦୁଇଟି ଘଟଣାର ଇ ୱାନ୍ ଇ ଟୁ ପରସ୍ପର ବହିର୍ଭୁକ୍ତ ହେଲେ, ଯଦି ଘଟଣା ଦୁଇଟି ବହିର୍ଭୁକ୍ତ ହେଉଛନ୍ତି ତାହେଲେ ସେମାନଙ୍କର ଇଣ୍ଟରସେକ୍ସନ୍ କିଛି ମଧ୍ୟ ଆସିପାରିବ ନାହିଁ, ତେଣୁ ଇଣ୍ଟରସେକ୍ସନ୍ଟା ଏଠି ହେଇଯିବ ଆମର ଜିରୋ। ପ୍ରଶ୍ନ ନମ୍ବର ଦଶକୁ ଯିବା ଆମେ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଗୋଟିଏ ମୁଦ୍ରାକୁ ଯଦି ଆମେ ଦୁଇଥର ଟସ୍ କରିବା ତାହେଲେ ଏଠି ଆମେ ଦେଖିବା ଆମର ସାମ୍ପୁଲ୍ ସ୍ପେସ୍ ହେଇଯିବ, ଏସ୍ ହେଇଯିବ ଆମର, ହେଇଯିବ ଆମର ହେଚ୍ ହେଚ୍, ଟି ଟି, ଟି ହେଚ୍, ହେଚ୍ ଟି ହେଇଗଲା। ଫଳରେ କେବଳ ଟି ପାଇବାର ସମ୍ଭାବ୍ୟତା କେବେ, ସେ କହୁଛି ଫଳରେ କେବଳ ଟି ଥିବ, କେବଳ ଟି କହିଲେ ଆମର କେଉଁଟା ଅଛି ନା ଗୋଟିଏ ଉପାଦାନ ହେଉଛି, ଏଠି ଆମର ମୋଡ଼ ଏସ୍ ହେଇଗଲା ଚାରି, ତାହେଲେ ଫଳରେ କେବଳ ଗୋଟିଏ ଟି କଥା ଯଦି ଆମେ କହିବା ତାହେଲେ ଏଠି ଆମର ପ୍ରୋବାବିଲିଟି କେତେ ହେଇଯିବ, ଗୋଟିଏ ଟି କହିଲେ ଆମର ଏଠି ଗୋଟିଏ ଟିର ଅଛି ଗୋଟିଏ ହିଁ ଏକ ଅଛି, ତେଣୁ ଏକ ବାଇ ଚାରି ହେଇଯିବ, ଏଠି ଉତ୍ତର ହେଇଯିବ ଅପସନ୍ ବି ଏକ ବାଇ ଚାରି। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର ଏଗାର, ଯେ ରାମ ଓ ହରି ଦୁଇ ସାଙ୍ଗର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କ ଜନ୍ମଦିନ ପାଇବାର ସମ୍ଭାବ୍ୟତା କେତେ। ଆମେ ଜାଣିଛନ୍ତି ବର୍ଷକ ହେଉଛି ଆମର ତିନିଶହ ପଞ୍ଚଷଠି ଦିନ, ଦୁଇ ଜଣ ଯାକର ଜନ୍ମଦିନ ଗୋଟିଏ ଦିନରେ ପଡ଼ୁଛି, ତେଣୁ ତିନିଶହ ପଞ୍ଚଷଠି ଭିତରୁ ଗୋଟିଏ ଦିନ କଥା ଏଠି କୁହାହେଲା, ତେଣୁ ତିନିଶହ ପଞ୍ଚଷଠିରୁ ଯଦି ଗୋଟିଏ ଦିନ କଥା ହେଲା ତେଣୁ ସେମାନେ ସମ୍ଭାବ୍ୟତା ହେବ ତିନିଶହ ପଞ୍ଚଷଠି ବାଇ ଏକ, ଉତ୍ତର ହେବ ଏକ ବାଇ ତିନିଶହ ପଞ୍ଚଷଠି। ପ୍ରଶ୍ନ ନମ୍ବର ବାର ଦେଖିବା, ପ୍ରୋବାବିଲିଟି ଅଫ୍ ଏ ଦେଲା ଦୁଇ ବାଇ ତିନି, ତାହେଲେ ପ୍ରୋବାବିଲିଟି ଅଫ୍ ଏ ଡେସ୍ କେତେ। ଆମେ ଜାଣିଛନ୍ତି ପ୍ରୋବାବିଲିଟି ଅଫ୍ ଏ ପ୍ଲସ୍ ପ୍ରୋବାବିଲିଟି ଅଫ୍ ଏ ଡେସ୍ ହେଇଯିବ ଆମର ଏକ, ତାହେଲେ ପ୍ରୋବାବିଲିଟି ଅଫ୍ ଆମକୁ ଏ ଡେସ୍ ପଚାରିଛି, ପ୍ରୋବାବିଲିଟି ଅଫ୍ ଏ ଡେସ୍ କହିଲେ ଆମେ କ'ଣ କରିବା ନା ଏକ ମାଇନସ୍ ପ୍ରୋବାବିଲିଟି ଅଫ୍ ଏ କରିନେବା, ତାହେଲେ ଏକ ମାଇନସ୍ ଦୁଇ ବାଇ ତିନି, ତ ଏକ ମାଇନସ୍ ଦୁଇ ବାଇ ତିନି ହେଲେ ଆମର ଲସ୍କୁ ଆସିଲା ତିନି, ତାହେଲେ ଏଠି ହେଇଯିବ ତିନି ମାଇନସ୍ ଦୁଇ, ଏକ ବାଇ ତିନି ହେଉଛି ଉତ୍ତର, ଆନ୍ସର୍ ହେଉଛି ଅପସନ୍ ଏ ଏକ ବାଇ ତିନି। ପ୍ରଶ୍ନ ନମ୍ବର ତେର ଆମେ ଦେଖିବା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ଦୁଇଟି ବୃତ୍ତ ଅଛି, ଯେଉଁ ଦୁଇଟି ବୃତ୍ତ ପରସ୍ପରକୁ ଅନ୍ତଃସ୍ପର୍ଶ କରିଛନ୍ତି, ବୃତ୍ତ ଦୁଇଟିକୁ ଅନ୍ତଃସ୍ପର୍ଶ କରିଛନ୍ତି, ତାହେଲେ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ଆମେ ଦେଖିବା ଏଠି ଆମେ ଗୋଟିଏ ସ୍ପର୍ଶକ ହିଁ ଅଙ୍କନ କରିପାରିବା, ତେଣୁ ଆର ଗୋଟିଏ ହିଁ ସ୍ପର୍ଶକ ରହିବ ସବୁବେଳେ, ଏଠି ଆନ୍ସର୍ ହେବ ଅନ୍ତଃସ୍ପର୍ଶୀ ବୃତ୍ତର ଗୋଟିଏ ହିଁ ରହିବ, ସେ ହେଉଛି ଅପସନ୍ ବି ହେଉଛି ଏକ ଆନ୍ସର୍। ପ୍ରଶ୍ନ ନମ୍ବର ଚଉଦ ଆମେ ଦେଖିବା, ଦତ୍ତଚିତ୍ରରେ ଏ ବି ସି ବୃତ୍ତସ୍ଥ, ଏ ବିନ୍ଦୁରେ ଏକ୍ସ ୱାଇ ହେଉଛି ଗୋଟେ ସ୍ପର୍ଶକ, ବି ସି ପାରାଲେଲ୍, ବି ସିଟା ଏକ୍ସ ୱାଇ ସହିତ ପାରାଲେଲ୍ ଅଛି, ବି ଏ ଏକ୍ସ ଦେଇଛି ଆମକୁ, ବି ଏ ଏକ୍ସ ଦେଇଛି ଷାଠିଏ, ତାହେଲେ ସି ଏ ବିଟା କେତେ ହେବ। ଆମେ ଜାଣିଛନ୍ତି ଏଇ କୋଣଟା ଯଦି ଷାଠିଏ ହେଲା, ଯେହେତୁ ଏ ଦୁଇଟି ସମାନ୍ତର ତେଣୁ ବି କୋଣଟେ ବି ଆମର ଷାଠିଏ ହେଇଯିବ, କାହିଁକି ନା ଇଏ ହେଇଯିବ ଆମର ଏକାନ୍ତର କୋଣ, ଇଏ ହେଇଗଲା ଏକାନ୍ତର। ଠିକ୍ ସେମିତି ଆମେ ଜାଣିଛନ୍ତି ଏ କୋଣ ସହିତ ଆଉ ସି କୋଣର ସମ୍ପର୍କ ରହିବ ନା, ଗୋଟିଏ ସ୍ପର୍ଶକ ସହିତ ଯଦି ଗୋଟେ ଯେଉଁ କୋଣ ଅଙ୍କନ କରିବ ତା'ର ବିପରୀତ ଚାପର ଅନ୍ତଃଲିଖିତ କୋଣଟି ସମାନ ହେବ, ତେଣୁ ଏଠି ସି କୋଣଟି ମଧ୍ୟ ହେଇଯିବ ଆମର ଷାଠିଏ, ଯଦି ବି ଷାଠିଏ ସି ଷାଠିଏ ତାହେଲେ ସି ଏ ବି ଏ କୋଣଟି କେତେ ହେବ, ଯେହେତୁ ଦୁଇଟି କୋଣ ଷାଠିଏ ଷାଠିଏ ପଳେଇଲା ତାହେଲେ ଶହେ ଅଶୀରୁ ଶହେ କୋଡ଼ିଏ ଗଲା ପରେ ଏ କୋଣଟି ବି ଷାଠିଏ ରହିବ, ତାହେଲେ ସି ଏ ବିଟା ମଧ୍ୟ ହେଇଯିବ ଆମର ଷାଠିଏ ହେଇଯିବ ଏଠି ଆନ୍ସର୍। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର ପନ୍ଦର, ଯେ ଦତ୍ତଚିତ୍ରରେ ପି ଟି ଦେଇଛି ଆମର ବାର, ପି ଏ ଦେଇଛି ଆମର ନହ, ତାହେଲେ ଏ ବି ଟି କେତେ ବୋଲି ପଚାରିଛି। ଆମେ ଜାଣିଛନ୍ତି ଯେ ଏଠି ସୂତ୍ର ହେଇଯିବ ଆମର ପି ଟି ସ୍କୋୟାର ଇକ୍ୱାଲ୍ ଟୁ ପି ଏ ଇଣ୍ଟୁ ପି ବି, ପି ଟି ସ୍କୋୟାର ଇକ୍ୱାଲ୍ ଟୁ ପି ଏ ଇଣ୍ଟୁ ପି ବି, ପି ଟି କହିଲେ ଆମର ବାର ସ୍କୋୟାର, ଇକ୍ୱାଲ୍ ଟୁ ପି ଏ କହିଲେ ଦେଇଛି ଆମକୁ ନହ, ପି ବି ଆମକୁ ଜଣା ନାହିଁ, ତାହେଲେ ଏଠି ଆମର ପି ବି ହେଇଯିବ କେତେ ନା ବାର ସ୍କୋୟାର ଶହେ ଚଉରାଳିଶ ବାଇ ନହ, ଶହେ ଚଉରାଳିଶକୁ ଯଦି ଆମେ ନହରେ ଭାଗ କରିବା ତାହେଲେ ଆମର ଆସିଯିବ, ଭାଗ କରିନିଅ, ନଅ ଏକ ନଅ ବଳିଲା ଛଅ, ଷୋହଳ ହେଇଗଲା, ଏଠି ଆମର ପି ବି ହେଇଗଲା, ପୁରଟା ହେଇଗଲା ଷୋହଳ, ଇଏ ନହ ପଳେଇଛି, ଷୋହଳର ନହ ପଳେଇଲା, ଆଉ ଆମର ଅବଶିଷ୍ଟ ରହିଲା ସାତ, ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ସାତ। ନେକ୍ସଟ ପ୍ରଶ୍ନ ପିଲାମାନେ ଏଠି ଆମେ ଦେଖିବା ପ୍ରଶ୍ନ ନମ୍ବର ସତର, ତ ପ୍ରଶ୍ନ ନମ୍ବର ସତର ଆମେ ଦେଖିବା ଯେ ଦତ୍ତଚିତ୍ରରେ ପି ଏ ପି ବି ଦୁଇଟି ସ୍ପର୍ଶକ, ପି ଏ ବି ଦେଇଛି ସତୁରି, ତ ଏଠି ଆମକୁ ଦେଇଛି କ'ଣ ନା ପି ଏ ବି ଏ କୋଣଟା ଦେଇଛି ଆମକୁ ସତୁରି, ଏ ଏକ୍ସ ବିଟି କେତେ ପଚାରିଛି, ଏ ଏକ୍ସ ବି ଚାପଟି କେତେ ଡିଗ୍ରୀ କେନ୍ଦ୍ରରେ ତିଆରି କରିବ, ଏ ଏକ୍ସ ବି ଚାପ ଅର୍ଥ ଏ କୋଣଟି କେତେ ହେବ ବୋଲି ପଚାରିଛି ଆମକୁ, ଏ ଓ ବି କୋଣଟି କେତେ ବୋଲି ପଚାରିଛି, ଆମକୁ ପଚାରିଛି ଏ ଓ ବି କୋଣଟି କେତେ ହେବ ଏଠି। ତ ଆମେ ଦେଖିବା ଯେହେତୁ ପି ଏ ପି ବି ଦୁଇଟି ସ୍ପର୍ଶକ ତେଣୁ ଏ ଦୁଇଟି ସମାନ ହେବ, ପି ଏ ଯାହା ହେବ ପି ବି ତାହା ହେବ, ତେଣୁ ଏ କୋଣଟି ସତୁରି ହେଲେ ଏ ବି କୋଣଟି ବି ସତୁରି ହେବ, ତ ଏଠି ଆମେ ପି ଦେଖିବା ତ୍ରିଭୁଜରେ ସତୁରି ସତୁରି ଶହେ ଚାଳିଶ ଗଲା ପରେ ଆଉ ପି କୋଣ ପାଇଁ ରହିଲା ଆମର ଚାଳିଶ, ତ ଆମେ ଜାଣିଛନ୍ତି ଏଠି ଓ କୋଣ ଆଉ ପି କୋଣ ମିଶିଲେ ଶହେ ଅଶୀ ହେବ, ତାହେଲେ ଆମର ଯେହେତୁ ପି କୋଣଟି ଚାଲିଯାଇଛି ଶହେ ଚାଳିଶ ପଳେଇଛି, ତ
तेणु ए ओ बी कोणटी केते हबो ना 180 माइनस 40 140 कोला रहिबे 140 ऑप्शन डी हेला एठी उत्तर। नेक्स्ट प्रश्न आमे देखिबा देला जे गोटे वृत्त भितरे गोटे सामांतरिक चित्र अंकन करा गले ओ तार ए बी सी डी गोटे सामांतरिक चित्र तार ए सी देछि 16 ए सी कोण देछि 16 डी कोणटी देछि 90 डिग्री तले वृत्तांत लेखत सामांतरिक चित्र जदि गोटे कोण 90 डिग्री हेला ता ता वर्ग चित्र हिचबो तो एठी आमे देखिबा कर्ण दे दिछि हमकु 16 बाहु पचर छि तो वर्ग क्षेत्र बाहुर सूत्र आमे जानि छि बाहुटी हिजबे हमरो कर्ण बाय रुट टू बा 16 बाय एठी हिजबे हमरो रुट टू 16 ताले रुट टू को आमे हर रखिबानि तेणु आमे कोण करबा ना लबरे रुट टू आउ हर रुट टू गुणी नेबा तो एठी हमरो पळि आसिबो रुट टू दुई दुई कटिगला एठी गला 8 ये हे गला हमरो 8 रुट टू बाहु गला 8 रुट टू तो परिसीमा केते हिजबे हमरो परिसीमा कले बाहु इंटु 4 हिजबे तो 8 रुट टू इंटु 4 हे गले से केते हे गला परिसीमा ना 32 रुट टू एठी आंसर हे गला ऑप्शन डी हे गला आंसर। नेक्स्ट प्रश्न देखिबा एक वृत्तर कोणसक बिंदु रे गोटे वृत्त अच्छे वृत्तर कोणसी गोटे बिंदु रे उक्त बिंदु को आम व्यासार्धपति ए बिंदु जो व्यासार्ध अच्छे व्यासार्ध सहित जो गोटे आम लंब अंकन करवा लंबटी कौन है आम जानते लंबटी आमर हो स्पर्शक है ऑप्शन सी हे स्पर्शक। प्रश्न नंबर 20 आम देखा प्रश्न नंबर 20 देला बी टी क्यू इक्वाल टू 2 एंगल एटीपी एटीपी दे 35 एटीपी ए कोणटा देर 35 तो आम देखा ये टीपी गोटे स्पर्शक अच्छी यहाँ हूँ एटीपी स्पर्श बिंदु को आम जा ए कोण देछि 35 ताले हम देखिबा तार विपरीत चापर अंतर्लिखित कोण ए कोणटे मध्ये समान हबो ताले ए कोणटे हे गेला हमर 35 ताले हम देखिबा जदि हम केंद्र ओ नेबा ताले ए ए ओ आ ओ टी के जदि जोग करिबा जदि ए कोणटे 35 हेला ताले ये तार कोण हबो ना विपरीत चापर डिग्री परिमाप आमे जानछन गोटे चापर विपरीत चापर डिग्री परिमापटा ता विपरीत चापर अंतर्लिखित कोणर 2 गुणा हबो तेंनो ए कोणटे जदि 35 हेला ताहा ए कोणटे तार 2 गुणा हे जिवे हमर 70 तो एठी उत्तर हे जिवे हमर ऑप्शन बी 70। जदि पिला माने प्रथम थर आम चैनल अच्छे ताले चैनल टी सब्सक्राइब कर देबा वीडियो टी हृदय गोटे लाइक कर देबा और सांग मानक सहित निश्चित रूपे शेयर कर देबा एभली नुआ नुआ वीडियो आम आपन मानक पे नहीं आसीबु जहां तुमको एफए टू टर्म 1 टर्म 2 परीक्षा रे 90% रु अधिक नंबर रखिबारे सहाय करिबो एभली नुआ नुआ वीडियो पे आम चैनल सहित जोडी हे रहंतु वीडियो टी आरंभ रे शेष पर्यंत देखिथिबारु धन्यवाद।